ଚାଷୀ ମୁଣ୍ଡରେ ଚଡ଼କ, କେତେବେଳେ ସାରର ଅଭାବ ତ ଆଉ କେତେବେଳେ ମରୁଡ଼ି। ଚାଷ କାମ ଛାଡ଼ି ରାଜରାସ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ସାର ଅଭାବ ପ୍ରତିବାଦରେ ରାସ୍ତାରୋକ ହୋଇଛି। ଉମରକୋଟ ଓ ରାଇଘର ପରେ ବର୍ତ୍ତମାନ ଆନ୍ଦୋଳନ ଡେଇଁଛି ଡାବୁଗାଁ ବ୍ଲକକୁ। ଚାଷୀ ବର୍ତ୍ତମାନ ଚାଷ କାମ ଛାଡ଼ି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି ସାର ଅଭାବ ସମସ୍ୟା। ପ୍ରତିବାଦରେ ଡାବୁଗାଁଠାରେ 39 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଜିଲ୍ଲାରେ ଅଭାବନୀୟ ପରିସ୍ଥିତି ପ୍ରାୟ ସମସ୍ତ ବ୍ଲକରେ ଦେଖାଦେଇଛି। ବିଗତ ଦିନରେ ରାଇଘର, ଉମରକୋଟ, ଝରିଗାଁ, କପଡ଼ାହାଣ୍ଡି, ବର୍ତ୍ତମାନ ଡାବୁଗାଁରେ ଚାଷୀମାନେ ଗୋଟିଏ କ୍ୱିଣ୍ଟାଲ ମଧ୍ୟ ରସାୟନ ସାର ପାଇବାରେ ବଞ୍ଚିତ ହେଉଛନ୍ତି, ଯଦ୍ୱାରା କି ଦୀର୍ଘ ଦେଢ଼ ମାସ ହେଲା ସେମାନେ ଦାବି ଜଣାଇଲେ, ଅନୁରୋଧ କଲେ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ ଏବଂ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାରର ଅଭାବ ବିକ୍ରି ଏବଂ ଚଢ଼ା ଦରରେ ବିକ୍ରି, ଇଏ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଗୋଟେ ଗୋଟେ ଚାଷୀ ଗୋଟେ ଗୋଟେ ବସ୍ତାକୁ 700 ଟଙ୍କାରେ କିଣୁଛନ୍ତି, ଯେତେବେଳେ ସରକାର 268 ଟଙ୍କା ରେଟ୍ ଧାର୍ଯ୍ୟ କରିଛନ୍ତି। ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସାର ବଣ୍ଟନ ଉପରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହରାଇଛନ୍ତି। ଏପଟେ ଶ୍ରାବଣରେ ଶୁଖା ପଡ଼ିଛି ଚାଷ ଜମି, ଆକାଶରୁ ଉଭାନ ବର୍ଷା, ଆଗେଇ ପାରୁନି ଚାଷ କାମ। ଏ ଦୃଶ୍ୟ ହେଉଛି ରାୟଗଡ଼ାର ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ ଓ ରମାନଗୁଡ଼ା ବ୍ଲକର। ଶହ ଶହ ହେକ୍ଟର ଚାଷ ଜମି ଏବେ ଗୋରୁଗାଈଙ୍କ ଚରାଭୂମି। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ଫଳରେ ଜମି ଫାଟି ଆଁ କରିଛି। କୋମନା ବ୍ଲକର ମିଛାପାଲି, ଢୋର୍ଲାମୁଣ୍ଡା ଭଳି ପ୍ରାୟ 10 ପଞ୍ଚାୟତରେ ବର୍ଷା ଉଭାର। ଜିଲ୍ଲାର 80%ରୁ ଉର୍ଦ୍ଧ୍ୱ ଭାଗ ଚାଷ ଉପରେ ନିର୍ଭର କରନ୍ତି। ଏବେ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। ଏଇଟା ବର୍ଷାର ଦିନ, କାଲି ଖରା ଯେ ଖରା ହେଉଛି, ଆଉ ବିଲ ଫାଟି ଯାଉଛି ସବୁ, ବର୍ଷା ହେଉନି କିଛି ନାହିଁ, ତେଣୁକରି ଚାଷବାସ କିଛି ହେଇପାରୁନି, ଆଉ ଧାନ ବି ରୁଆ ହେଇପାରୁନି। ଅନ୍ୟ 3 ବ୍ଲକରେ ଆପଣଙ୍କର ରୁଆ ରୁଇ ଚାଲିଛି, କାମ ଆଗେଇ ଚାଲିଛି, ପ୍ରାୟ 50% ରୁଆ ରୁଇ ହେଲାଣି ଅନ୍ୟ 3 ବ୍ଲକରେ। କିନ୍ତୁ ଗୁଣୁପୁରରେ ଆପଣଙ୍କର 5-10% ଆଚିଭମେଣ୍ଟ ହେଇଛି, ରୁଆ ରୁଇ ହେଇଛି। ଆଜ୍ଞା, ମୁଇଁ ଦିଆଗଡ଼େ କରିଛେ ଆଜ୍ଞା, ବର୍ଷା ନେଇ କିଛି ନାହିଁ, ଫାଟିଗଲା ନା, ପରିବାରକୁ ଦେଇକରି କନା ବାବା ଚାଲିଯାଇଛି ଆଜ୍ଞା, ଗଲା ଯେନ୍ତା ହେଇଯାଇଛି ତ ଆଜ୍ଞା ମହାମୁସ୍କିଲେ। କିନ୍ତୁ ଆମେ ଏନେ ତେନେ ପଲାବା କିଛି ଆମକେ ଉପାୟ ହେଇଗଲା ନା ଆଜ୍ଞା, ଆର ଜମିଗାଡ଼ି ଦେଖୁଛୁ ଚାଲିକେ ପୁରା ମକାର ତ ନା ଆଜ୍ଞା। ଆରୁ ଜୁଲାଇ ମାସର ରେନ୍ଫଲ 95% ଆମେ ବର୍ଷା ପାଇଛୁ, କିନ୍ତୁ ସେ ବର୍ଷାଟା ଇକ୍ୱି ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ, ଯାହାଦ୍ୱାରା କି କୋମନା ବ୍ଲକର 2-3 ପଞ୍ଚାୟତରେ ଟିକେ ପ୍ରୋବ୍ଲେମ୍ ଆସିଛି। ସେ ପଞ୍ଚାୟତର ମଧ୍ୟମ କିସମ ଜମିଗୁଡ଼ାକରେ କିଛି ବେଉଷଣୀ କାମ ହେଲ୍ଡଅପ୍ ଅଛି, ଯେଉଁଟାକି ଆମେ ଆଶା କରୁଛୁ ଏ ସପ୍ତାହରେ ଆମେ ବର୍ଷା ପାଇଗଲେ ସେ କାମ ଠିକ୍ ଭାବରେ ଆଗେଇବ, ଏବଂ ଯେଉଁ ସେ ପଞ୍ଚାୟତ ଚାର୍ଜରେ ଥିବା ଆମର ଗ୍ରାମ କୃଷି କର୍ମଚାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସିଏ ବୁଲିକି ଆମକୁ ଡିଟେଲ୍ ରିପୋର୍ଟ ଦେଲେ ଏହାର ମଶ୍ଚର ଷ୍ଟ୍ରେସ୍ ରିପୋର୍ଟଟା ଆମେ ଉପରକୁ ଜଣାଇବୁ। ସେପଟେ ମନ୍ତ୍ରୀ କହିଛନ୍ତି ଜିଲ୍ଲାପାଳମାନଙ୍କୁ ମରୁଡ଼ି ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ୱାଚ୍ କରୁଛୁ, ଆଉ ଏବେ ବି ସମୟ ଅଛି ବର୍ଷା ହେବାର, ଆମେ ୱାଚ୍ କରୁଛୁ, ଯଦି ସେ ପରିସ୍ଥିତି ଆସି ଆମେ ତାକୁ ଦେଖିବୁ। ନାଇଁ ନାଇଁ, ସେଇଟା ତ ମାଗାଯାଏ, ସବୁଥର ମାଗାଯାଏ, ଦେଖିଛ ସରକାର ଇଲର୍ଟ ଅଛନ୍ତି। କେବେ ଅଭାବୀ ବିକ୍ରି ତ କେବେ ସାରର ଉତ୍କଟ ସମସ୍ୟା, କେବେ ରୋଗ ପୋକ ତ କେବେ ମରୁଡ଼ି ସମସ୍ୟା। ଚାଷୀଙ୍କ ପିଛା ଛାଡ଼ୁନି ଦୁଃଖ, କେବେ ବର୍ଷା ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଗୁଣୁପୁରରୁ ଅଜିତ ମହାନ୍ତି ଏବଂ ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ସହ ଭୁବନେଶ୍ୱରରୁ ରୋଶନ ଦର୍ଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।